କେବେ ସୁଧୁରିବ କେନ୍ଦୁଘାଟିର ଦୁଃଖ? କେବେ ଏଠି ପହଞ୍ଚିବ ମୌଳିକ ସୁବିଧା? ଆଜି ବି ଏଠାକାର ଲୋକଙ୍କୁ ନଈ ପାର ହେବାକୁ ପଡୁଛି, ଆଉ ଏଥିପାଇଁ ଭରସା ପାଲଟିଛି ହୁଲି ଡଙ୍ଗା। କାରଣ ଗାଁକୁ ଯିବାକୁ ଆଉ ବିକଳ୍ପ ରାସ୍ତା ନାହିଁ। ପିଡିଏସ୍ ଚାଉଳ ହେଉ ଅବା ଗର୍ଭବତୀ ମହିଳା, ସମସ୍ତଙ୍କ ସାହାରା ହୋଇଛି ହୁଲି ଡଙ୍ଗା। ବର୍ଷା ଉଛୁଳା ନଈରେ ଜୀବନକୁ ବାଜି ଲଗାଇ ଏପରି ଯାତାୟାତ କରୁଛନ୍ତି କେନ୍ଦୁଝର ଜିଲ୍ଲାର କେନ୍ଦୁଘାଟିବାସୀ। ନଦୀ ଚାଉଳ ଆସିଲେ ବି ଆଜ୍ଞା, ଡଙ୍ଗାରେ ଗୋଟେ ଗୋଟେ ଲଦିକରି ସେପଟ ଡେଗେଇକରି ନେଉ। ଜଣକୁ କହୁ, ଜଣେ ହଉ 2 ଜଣ ହଉ କହନ୍ତି, କହୁ ଆଉ ସେମାନେ ଆସନ୍ତି ଆଉ ନେଇକରି ଚାଉଳ ଚୁଡ଼ା ସେଣ୍ଟରରେ ପହଞ୍ଚାଉ। ଏ ନଦୀ ଦେଖୁଛନ୍ତି ନା, କ'ଣ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଜିନିଷ ପତ୍ର ସବୁ ବି ଭାସି ବି ଯାଉଛି, ଡଙ୍ଗା ବି ପାଲଟି ବି ଯାଉଛି। ଆଉ ଏଇଭଳିଆ ଅସୁବିଧାରେ ରହିଛୁ। ଆଉ ବାଟ କାହିଁ ନାହିଁ। ଏଇଟା ପୁରା ଜିନିଷ ଏଇ ଯେ ଏଇଭଳିଆ ଚାଲୁଛି, ଟଳମଳ ହେଉଛି। ଯେ ଏଠି ତ ସବୁ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ରହୁଛି ସବୁବେଳେ। ରାସ୍ତାକୁ କେହି ଆଖି ଆଗରେ ରଖୁନାହାନ୍ତି। ସବୁ ମାନେ ଯେତେ ଇଲେକ୍ସନ୍ ଆସିଲା, ହଁ ଏଇ ବର୍ଷ ହେବ, ଆସନ୍ତା ବର୍ଷ ଯିବ, ଏଇ ଇଲେକ୍ସନ୍ ହେବ। କାହିଁ ଆଜ୍ଞା, କେବେ ହେବ? ହେବାର ଆଉ ଚାନ୍ସ ବି ନାହିଁ ବୋଧେ। ବଣ ଜଙ୍ଗଲ ଭରା ଫୁଲଝର ପଞ୍ଚାୟତର ଅପହଞ୍ଚ ଗାଁ କେନ୍ଦୁଘାଟି। ବୈତରଣୀ ଓ ମାଲଦାର ନଦୀ ମଧ୍ୟସ୍ଥ ଟାପୁ ଉପରେ ଅବସ୍ଥିତ ଏହି ଗାଁ ପ୍ରତି ସରକାରଙ୍କ ନଜର ନାହିଁ। ବାରମ୍ବାର ଡଙ୍ଗାରୁ ପଡ଼ି କେତେବେଳେ ଧାନ ଚାଉଳ ଧୋଇ ହୋଇଯାଉଛି ତ କେତେବେଳେ ଚାଲିଯାଉଛି ଜୀବନ। ଯାହାକୁ ନେଇ ଛୋଟ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି ଜଣାଇଥିଲେ। ହେଲେ ପ୍ରଶାସନକୁ ଗୁହାରି କରି ନୟାନ୍ତ ହେଲେଣି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରିବାକୁ କହିଛନ୍ତି ସ୍ଥାନୀୟ ବିଧାୟକ। ଗୋଟେ ଅଭାବନୀୟ ଘଟଣା ମୋ ପାଖକୁ ଏବେ ଆସିଛି। ଆଗାମୀ ଦିନରେ ସେଠି କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ, ଗୋଟେ ନୂଆ ପୋଲ କେମିତି ତିଆରି କରିପାରିବୁ, ତା ଉପରେ ଆମେ ଯୋଜନା କରୁଛୁ। କେନ୍ଦୁଘାଟି ଲୋକଙ୍କ ପାଇଁ ଏ ଗୋଟେ ମାତ୍ର ଭରସା ହେଉଛି ଏଇ ହୁଲି ଡଙ୍ଗା। ଏଇ ହୁଲି ଡଙ୍ଗାରେ ଖରା ହେଉ କି ବର୍ଷା, ଦିନ ହେଉ କି ରାତି, ଏଇ ବୈତରଣୀ ନଦୀରେ ଜୀବନକୁ ବାଜି ଲଗାଇ ସେମାନେ ନଦୀ ପାର ହୋଇଥାନ୍ତି। ସେମାନେ ପ୍ରଶାସନକୁ ଜଣେଇ ଜଣେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ତାଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ତଥାପି ସେମାନେ ଭରସାରେ ଅଛନ୍ତି, କେବେ ଏଇ ନଦୀ ଉପରେ ପୋଲ ହେବ, ସେମାନେ ସହଜରେ ଯାତାୟାତ କରିପାରିବେ। କେନ୍ଦୁଝର କେନ୍ଦୁଘାଟିରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।